ଚ୍ୟାଲେଞ୍ଜିଙ୍ଗ ଥିଲା, ଆପଣମାନେ ଜାଣିଛନ୍ତି। ଚଳିତ ଥର ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ଚ୍ୟାଲେଞ୍ଜିଙ୍ଗ ଥିଲା, ଯେଉଁଥିପାଇଁ ଆମେ 100 ଡେଜ୍ର ସ୍ୱତନ୍ତ୍ର କ୍ଲାସ୍ କରିବା ପାଇଁ ଆମେ ପିଲାମାନଙ୍କର ବିଶେଷ ଭାବରେ କ୍ଲାସ୍ 10th ପିଲାଙ୍କର ଆମେ 100 ଡେଜ୍ର କ୍ଲାସ୍ କରିଥିଲେ, ଏବଂ ତା ଭିତରେ ମଧ୍ୟ ପୁଣି କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା କୋଭିଡ଼ ଦୃଷ୍ଟିକୋଣରୁ, ପୁଣି ତା ଭିତରେ ମଧ୍ୟ କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ବହୁତ ଚ୍ୟାଲେଞ୍ଜିଙ୍ଗ ଥିଲା, ଏବଂ ଠିକ୍ ସମୟରେ ଏ ରେଜଲ୍ଟକୁ ବାହାର କରାଯାଇପାରିଛି, ଯେଉଁଥିରେ ପାଇଁ ଏପର୍ଯ୍ୟନ୍ତ CBSE ମଧ୍ୟ ରେଜଲ୍ଟ ପରିପ୍ରକାଶ କରିବାରେ ସମ୍ଭବ ହୋଇନାହିଁ। ନାଇଁ, ଚଳିତ ଥର ଆପଣ ଜାଣିଛନ୍ତି ଆମେ 100% ପଢ଼େଇନେ ପାଠ, ପିଲାଙ୍କୁ ପଢ଼େଇନେ ଆମେ 70% ପିଲାଙ୍କୁ ପାଠ ପଢ଼େଇଥିଲେ। ତେଣୁ ଆମେ ଆଶା କରିବା ଆମ ପିଲାଙ୍କର ଭଲ ପାଇଁ ଆସନ୍ତା ବର୍ଷ ଯେତେବେଳେ ବିନା କୋଭିଡ଼ରେ ଆମେ କରିବା, ଆମେ 100% ଯେତେବେଳେ ଆମେ ଘଟଣାଉଚି କରିବା, ତେଣୁ ଯେମିତି ନର୍ମାଲ୍ ହେଉଥିଲା ସେହିପରି ଭାବରେ ହେବା ଉଚିତ ବୋଲି ମୋର ମତ, ଯଦିଓ ଆଜିର ଦିନରେ ନିଷ୍ପତ୍ତି ହେଇନି, ବଟ୍ ସେହିପରି ଭାବରେ ହେବ। ହଁ, ସେ ଫର୍ମେଟିଭ୍ କ'ଣ ରହିବ ଏସବୁ ଆସନ୍ତା ଦିନରେ ଏବେଠାରୁ ହଠାତ୍ କହିବା ଉଚିତ ହେବ ନାହିଁ, ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆନାଲିସିସ୍। ନାଇଁ, ନିଶ୍ଚିତ ଭାବରେ କୋଭିଡ଼ ପାଇଁ ଏକଥା ନାହିଁ, ଆସେସମେଣ୍ଟ ସମିସିପ୍ ଏଇସବୁ କଥାଗୁଡ଼ିକ ନିଶ୍ଚିତ ଭାବରେ ରଖିବା ପାଇଁ ସେ ପ୍ରକ୍ରିୟାକୁ ଆମେ ଚାହିଁବୁ, କିନ୍ତୁ ଏ ଯେଉଁ କୋର୍ସେସ୍ଟା ଆମେ 70% ଭିତରେ ଆମେ କରିଥିଲୁ ସେହିପରି ଭାବରେ ନ କରିକି କିପରି ଭାବରେ ଫୁଲ୍ ମାର୍କରେ ପାଠ ପିଲା ପଢ଼ିବେ ସେଥିପାଇଁ ହେବ। ବାକି କ'ଣ କ'ଣ ଆଉ ଯଦି ଆନୁଷଙ୍ଗିକ ଯେହେତୁ ପ୍ରଥମ ଥର ଆମେ ଏଥରକ କଲେ, ୟାର ଭିତରେ ଯଦି କ'ଣ କ'ଣ ଆଉ ଆବଶ୍ୟକତା ପଡ଼ିବ ୱିଲ୍ ଥିଙ୍କ୍ ଏବାଉଟ୍ ଇଟ୍। ଏ ସମ୍ପର୍କରେ ତ ଆମେ ତଦାରଖ କରୁଛୁ, କାହିଁକି ଦେଲେନି, କ'ଣ ପାଇଁ ଦେଲେନି, ଏ ସମ୍ପର୍କରେ ଗୋଟେ ପ୍ରକ୍ରିୟା ଜାରି ଅଛି, ତେଣୁ ଆମ ସେଥିରେ କ'ଣ କଥା ଅଛି। ଥ୍ୟାଙ୍କ ୟୁ।